ରାମପୁର ଗାଁର ଜୟଦାସଙ୍କର ଗୋଟିଏ ବୋଲି ଝିଅ, ନା ତାର ସୁକୁମାରୀ। ଝିଅଟି ସତରେ ସୁକୁମାରୀ, ମାଛିକୁ ମ ବୋଲି କହେ ନାହିଁ, ସ୍ୱଭାବ ଅତି ଧୀର। ଜୟଦାସ ତା ପାଇଁ ବର ଖୋଜୁଥାନ୍ତି। ସୁକୁମାରୀର ଇଚ୍ଛା ସେ ଚମ୍ପେଇ ଗାଁର ସୁବ୍ରତକୁ ବିବାହ ହେବ। ଚମ୍ପେଇରେ ସୁକୁମାରୀର ମାମୁଁ ଘର, ମାମୁଁ ଘର ପାଖରେ ସୁବ୍ରତର ଘର, ସେଇଠି ଦୁହିଁଙ୍କର ଭେଟ ହୋଇଥାଏ। ସୁବ୍ରତର ବାପା ରଘୁ ପ୍ରଧାନ ଅବଶ୍ୟ ଏକଥା ଜାଣିନଥିଲେ। ଯେତେବେଳେ ଜୟଦାସ ତାଙ୍କ ପୁଅ ସହ ଝିଅର ବିବାହ ପ୍ରସ୍ତାବ ପକାଇଲେ, ସେତେବେଳେ ରଘୁ ପ୍ରଧାନ କହିଲେ, ଅତି ଭଲ କଥା। ତେବେ ଏଇ ଯେଉଁ ଆଜିକାଲି କହନ୍ତି ବାଟ ଖର୍ଚ୍ଚ, ସେ ବାବଦରେ ବେଶୀ ନୁହେଁ, 30,000 ଟଙ୍କା ଦେବାକୁ ହେବ। ଜୟଦାସ ଗମ୍ଭୀର ହୋଇ କହିଲେ, ଆପଣଙ୍କୁ ବି ନିର୍ବନ୍ଧ ବେଳେ ମୋ ଝିଅକୁ 12 ଭରି ସୁନା ହାରଟିଏ ଦେବାକୁ ହେବ। 12 ଭରି? ରଘୁ ପ୍ରଧାନ ଚମକି ପଡ଼ିଲେ। ହଁ ଆଜ୍ଞା, ସେଇଟା ଆମ ବଂଶର ପରମ୍ପରା। ଜୟଦାସ କହିଲେ, ମୁଁ 12 ଭରି ଓଜନର ସୁନାହାର ଦେଇପାରିବି ନାହିଁ। ରଘୁ ପ୍ରଧାନ କହିଲେ, ବେଶ, ମୁଁ ବି 30,000 ଟଙ୍କା ବାଟ ଖର୍ଚ୍ଚ ବାବଦକୁ ଦେଇପାରିବି ନାହିଁ। ଜୟଦାସ ଶୁଣାଇଦେଲେ। ସୁବ୍ରତ ଏକଥା ଶୁଣିଲା, ସେ ଯାଇ ବିବେକ ବାବୁଙ୍କୁ ଏକଥା କହିଲା। ବିବେକ ବାବୁଙ୍କ ପ୍ରତି ଉଭୟ ଜୟଦାସ ଓ ରଘୁ ପ୍ରଧାନଙ୍କର ସମ୍ମାନ ଥାଏ। ବିବେକ ବାବୁ ରଘୁ ପ୍ରଧାନକୁ ଡାକି କହିଲେ, ତମେ ସୁନାହାର ଦେବାକୁ ମଙ୍ଗି ଯାଅ, ଟଙ୍କା ପାଇବୁ କେଉଁଠୁ? ରଘୁ କହିଲା, ଧାର କର, ଯେଉଁ 30,000 ଟଙ୍କା ପାଇବ ସେଇଥିରେ ସୁଝିଦେବ। ରଘୁ ପ୍ରଧାନ ରାଜି ହେଲେ। ହାର ଯେତେ ହେଲେ ବୋହୁ ପାଖରେ ରହିବ, ବୋହୁ ତ ତାଙ୍କ ଘରର। ବିବେକ ବାବୁ ଜୟଦାସକୁ କହିଲେ, ତମେ ଟଙ୍କା ଦେବାକୁ ବି ରାଜି ହୋଇଯାଅ, ନିର୍ବନ୍ଧ ବାହାଘର ନୁହେଁ, ତମେ ନିର୍ବନ୍ଧକୁ ଯେଉଁ ହାର ପାଇବ ତାକୁ ବିକିଦେବ। ବିବାହ ପରେ ଯାଇ ବୋହୁ ସେ ଘରର, ବିବାହ ପର୍ଯ୍ୟନ୍ତ ସେ ତମ ଘରର, ବାହାଘରର ବ୍ୟବସ୍ଥା ହୋଇଗଲା। ସବୁ ପକ୍କା ହୋଇଯିବା ପରେ, ଉଭୟ ପକ୍ଷରୁ ନିମନ୍ତ୍ରଣ ପତ୍ର ବଣ୍ଟା ସରିବା ପରେ, ବିବେକ ବାବୁ ରଘୁ ପ୍ରଧାନକୁ ଖୋଲାଖୋଲି ସବୁ କହିଦେଲେ ଓ ମନ୍ତବ୍ୟ ଦେଲେ, ମନେ ରଖ, ବୋହୁ ତମେ ଦେଇଥିବା ହାର ପିନ୍ଧି ତମ ଘରକୁ ଆସିପାରିବ ନାହିଁ, ଆଉ ସେଥିପାଇଁ ଯେ ତମେ ଦାୟୀ, ଅର୍ଥାତ୍ ତମେ ଦାବି କରିଥିବା ଟଙ୍କା ଯୋଗୁଁ ସେ ହାରଟି ହରାଇଛି, ଏକଥା ବି ଭୁଲିବ ନାହିଁ। ତମେ ଦିନେ ବୁଢ଼ା ହେବ, ସେତେବେଳେ ଟଙ୍କା ଗଣୁଥିବ, କିନ୍ତୁ ବୋହୁର ସ୍ନେହ ଶ୍ରଦ୍ଧା ଆଶା କରିବ ନାହିଁ। ରଘୁ ପ୍ରଧାନ ଗୁମ୍ ହୋଇ କିଛି କ୍ଷଣ ପରେ କହିଲେ, ମୋର ଟଙ୍କା ଦରକାର ନାହିଁ, ଜୟଦାସଙ୍କୁ କୁହନ୍ତୁ ସେ ହାର ବିକିଦେବେ ନାହିଁ, ତାହା ବୋହୁର ହୋଇଥାଉ, ସାବାସ, ଏହାକୁ କହନ୍ତି ସଦ୍ବୁଦ୍ଧି। ବିବେକ ବାବୁ ରଘୁ ପ୍ରଧାନର ପିଠି ଥାପୁଡ଼ାଇ କହିଲେ। ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।